हाँ ମୁଁ ପହଞ୍ଚିକି ନାଇଁ ତୁମକୁ କଲ୍ କରିବି ଆଉ ତମେ ସେଇଠି ଥାଅ ମୁଁ ପହଞ୍ଚିଯିବି ମୁଁ କହିଥିଲି ଟିକେ ଇଏ ଭାଇ ଏ ଭାଇ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି ଭାଇ ହଁ ମୁଁ ଯାଇ ପହଞ୍ଚିବି ସେଠି ଆଉ 10-15 ମିନିଟ୍ ଭିତରେ ଆଉ ପହଞ୍ଚିଯିବି ସେଠି। ଭାଇ ପର୍ସଟା ବୋଧେ ତମର ଭାଇ ସେଇଠି ଗଳି ପଡ଼ିଥିଲା। ଆରେ ହଁ ହଉ ଯାହା ହଉ ମୋ ପୁଅର ବହୁତ ଡକୁମେଣ୍ଟ ଆ ଭିତରେ ଥିଲା ଭାଇ ଯାହା ହଉ ମୁଁ ଭାଇ ଆମ ଘର ଲୋକ ସେତିକି ସଂସ୍କାର ଦେଇଛନ୍ତି ଯାହାର ଯାହା ପାଇବ ତାଙ୍କୁ ଫେରେଇ ଦେବ। ଯାହା ହଉ ଭାଇ ତୁମକୁ ଧନ୍ୟବାଦ ହଉ ହଉ ଭାଇ ହଁ 10 ଟଙ୍କା ଖଣ୍ଡେ ଦେଇଥିଲେ ହେଇଥାନ୍ତା ପଇସା କୁଆଡ଼େ ଗଲା ଆରେ ଆ ଭିତରେ କ'ଣ ପଇସା ଜମା ନାହିଁ ଘର ଲୋକ କହିଛନ୍ତି ଯାହାର ଯାହା ଡକୁମେଣ୍ଟ ପାଇବ ଫେରେଇ ଦେବ। ଆମ ଭଳିଆ ସଚୋଟ ଲୋକ କ'ଣ ଅଛନ୍ତି? ଭାଇ ଆମେ ତ ପୁରା ସଚୋଟ ଆଉ।